ସିବିଆଇ ଆଗରେ ସତ ଉଗାଳିବ ବିବନ, କହିବ ବାଇଶ ବର୍ଷ ତଳର ବିବନ କାହାଣୀ, ବାଇଶ ବର୍ଷ ତଳର ସେଇ ଅନ୍ଧକାର କାହାଣୀ। ବାରଙ୍ଗରେ ରାଜ କରୁଥିଲା କିଙ୍ଗ ବିବନ। ଅଞ୍ଜନା ମିଶ୍ର କଟକରୁ ଭୁବନେଶ୍ୱର ଫେରୁଥିବା ବେଳେ ବାରଙ୍ଗ ନିକଟରେ ଜଗି ରହିଥିଲା ବିବନ। କିଟକିଟ ଅନ୍ଧାରରେ ବାରଙ୍ଗ କିଙ୍ଗ ହାତରେ ଥିଲା ବନ୍ଧୁକ, ବନ୍ଧୁକ ଦେଖାଇ ଗାଡ଼ି ଅଟକାଇଥିଲା ବିବନ। ଅଞ୍ଜନାଙ୍କ ସହ ଥିଲେ ତାଙ୍କର ଦୁଇ ସହଯୋଗୀ। ଗାଡ଼ି ଅଟକାଇ ଅଞ୍ଜନାଙ୍କୁ ଜଙ୍ଗଲ ଭିତରକୁ ନେଇ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। କିଭଳି ଓ କେଉଁ ପରିସ୍ଥିତିରେ ଘଟିଲା ଗଣଦୁଷ୍କର୍ମ, ଯୋଜନା ଥିଲା ନା ହଠାତ୍ ଘଟିଲା, ଏସବୁର ସତ ସିବିଆଇ ସାମ୍ନାରେ ଉଗାଳିବ ବାରଙ୍ଗ କିଙ୍ଗ। ବାଇଶ ବର୍ଷ ତଳର ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ, ସିବିଆଇ ହେପାଜତରେ ମୁଖ୍ୟ ଅଭିଯୁକ୍ତ ବିବେକାନନ୍ଦ ବିଶ୍ୱାଳ। ବୁଧବାର ଝାରପଡ଼ା ଜେଲ୍ରେ ହୋଇଥିବା ଟିଆଇ ପରେଡ୍ରେ ବିବନଙ୍କୁ ଅଞ୍ଜନା ଓ ତାଙ୍କ ଡ୍ରାଇଭର ଚିହ୍ନି ସାରିବା ପରେ ଦୁଇ ଦିନ ପାଇଁ ବିବନଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ଗଣଦୁଷ୍କର୍ମ ପରେ କିଏ ବିବନଙ୍କୁ ଖସାଇଦେଲା, ବିବନର ଆତ୍ମଗୋପନ ପଛରେ ସହଯୋଗୀ କିଏ, କାହା ସହଯୋଗରେ ପୋଲିସ ସାକ୍ଷୀରେ ଧୂଳି ଦେଇ ଫେରାର ହୋଇଗଲା ବାରଙ୍ଗ କିଙ୍ଗ। ବାଇଶ ବର୍ଷ ତଳର ସେ ଅନ୍ଧକାର କାହାଣୀକୁ ନେଇ ସିବିଆଇ ସିନ୍ ରିକ୍ରିଏସନ୍ କରିପାରେ ବୋଲି କୁହାଯାଉଛି। ଦୁଇଦିନିଆ ରିମାଣ୍ଡରେ ସିବିଆଇ କଷ୍ଟଡିରେ ବାରଙ୍ଗ କିଙ୍ଗ, ପୁଣି ଥରେ ଦୋହରିବ ବାଇଶ ବର୍ଷ ତଳର ସେ ଅନ୍ଧାର କାହାଣୀ। କିଏ ସେଥିରେ ସହଯୋଗ କରିଥିଲା, କିଏ ତାକୁ ଫେରାର କରିଥିଲା, ଏତେ ବର୍ଷ ଆତ୍ମଗୋପନ ପଛରେ କିଏ କିଏ ଥିଲେ, ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ରଖିବ ବାରଙ୍ଗ କିଙ୍ଗ ଅରଫ ବିବେକାନନ୍ଦ ବିଶ୍ୱାଳ। ଏଭଳିକି ଘଟଣାସ୍ଥଳରେ ସିବିଆଇ ମଧ୍ୟ ସିନ୍ ରିକ୍ରିଏସନ୍ କରିପାରେ। ବିବନର ଦୁଇଦିନିଆ ରିମାଣ୍ଡରେ ସିବିଆଇ ହାତରେ ଲାଗିପାରେ ଅନେକ ତଥ୍ୟ, ଏପରିକି ପରିଚୟ ବଦଳାଇଥିବା ବିବନର ଡିଏନ୍ଏ ଟେଷ୍ଟ ହୋଇପାରେ ବୋଲି ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି। ଅନ୍ୟପଟେ ଆଇନଜୀବୀ କହିଛନ୍ତି ବିବନ ସହ ସମ୍ପୃକ୍ତି ଥିବା ଲୋକଙ୍କୁ ସିବିଆଇ ଜେରା କରିପାରେ ଏବଂ ସେମାନଙ୍କଠୁ ତଥ୍ୟ ପ୍ରମାଣ ଗ୍ରହଣ କରି କୋର୍ଟରେ ଦାଖଲ କରିପାରେ, ଆଉ ଏହି ରିପୋର୍ଟକୁ ଆଧାର କରି କୋର୍ଟ ରାୟ ଶୁଣାଇ ପାରନ୍ତି। ଡିଏନ୍ଏ ଟେଷ୍ଟ ଯଦି ହେବ, ଯେ ଯଦି ଇଏ ହେଇପାରେ ବର୍ତ୍ତମାନ ପଡ଼ିଯାଇପାରେ କି ଇଏ କ୍ଲେମ୍ ପରେ କରିବେ କି ନାହିଁ, ମୁଁ ସେ ଲୋକ ନାହିଁ, ମୁଁ ଯେ ନୂଆ ଏ ଲୋକଟା, ତ ଫ୍ୟାମିଲି ସାଙ୍ଗେ ତା ଡିଏନ୍ଏ କରିବ, ଯେ ପୁରୁଣା ଯେ ନାମ ଥିଲା ଯାହା ଫ୍ୟାମିଲିର ପୁଅ ଅଛି ତା ସାଙ୍ଗେ ଡିଏନ୍ଏ ହେଲେ ସେ ଲୋକ ଅଛନ୍ତି, ପୁରୁଣା ରେକର୍ଡ଼ ବି ବାହାରିବ କି ସେ ରେକର୍ଡ଼ର ପୁରୁଣା ଥିବ, ଯେ ସେମିତି ତ ସେ ଭୋଟର ନିଶ୍ଚୟ ଥିବେ, ଏସବୁ ରେକର୍ଡ ଚେକ୍ କରିକି ସେ ଲୋକ ନାମ ବାହାରିବ, ସେ ଇଏ ହେବ ଏସବୁ ସ୍ଥାପିତ କରିବ, ତାର ଆଇଡେଣ୍ଟିଟି ତାର ଛଦ୍ମ ଯେ ଗୋଟେ ଆଇଡେଣ୍ଟିଟିରେ ବହୁତ ଦିନ ରହିଲା ଏସବୁ ଜିନିଷକୁ ବାହାର କରିବା ପଡ଼ିବ। ଏଇ ଯେଉଁ ଭଳିଆ କେସ୍ରେ ସେନ୍ସିଟିଭ କେସ୍ରେ ବି ସେନ୍ସିଟିଭ ଇନଭେଷ୍ଟିଗେସନ୍ ବି ଦରକାର, ତେଣୁ ଏ ଯାହା ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଯେଉଁ ଏତେ ଦିନ ପରିଛି, ଗୋଟା ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛି ପୋଲିସ ଡିପାର୍ଟମେଣ୍ଟ ଓଡ଼ିଶା ପୋଲିସର, ଧନ୍ୟବାଦ ଦେଉଛି ତାଙ୍କୁ। ଏବଂ ପ୍ରପର ୱେରେ ସେଇଭଳି ଏ ଯେମିତି ଧରାହେଲେ, ଆକ୍ୟୁ ଧରାହେଲା, ଟିଆଇ ପ୍ୟାରେଡ଼ ହେଲା, ଏବଂ ତା ପ୍ରକାରେ ଆଉ ଯେଉଁ ଜିନିଷ ଅଛି ଯେ ସିଏ ତା କୋଶ୍ଚିନ୍ର ଯାହା ରହିବ ସିବିଆଇର ପ୍ରପର କୋଶ୍ଚିନ୍ ରହିବ କ୍ରାଇମବ୍ରାଞ୍ଚର, ସେ କୋଶ୍ଚିନ୍ ଉପରେ ଡିପେଣ୍ଡ କରିକି ଏବଂ ଯାହା ମୁଦାଲ ରହିଛି ସେଠି ବାହାରିଗଲା, ତେଣୁ ଇନଭେଷ୍ଟିଗେସନ୍ ପ୍ରପର ୱେରେ ହେବ ଏବଂ କନଭିକ୍ସନ୍ ବି ହେଉ କି ଇନଫେୟାର ଟ୍ରାଏଲ୍ ବି ହୋଇପାରିବ। ସିନ୍ ରିକ୍ରିଏସନ୍ କରିବ କି ସିବିଆଇ, ସାମ୍ନାକୁ ଆସିବ କି ବିବନକୁ ସହଯୋଗ କରିଥିବା ବ୍ୟକ୍ତିତ୍ୱ, ଏମିତି ଅନେକ ପ୍ରଶ୍ନର ଉତ୍ତର ବିବନର ରିମାଣ୍ଡ ପ୍ରକ୍ରିୟା ପରେ ହିଁ ଜଣାପଡ଼ିବ। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।